ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସୋଲ ପଞ୍ଚାୟତ କଣ୍ଟାମୁଣ୍ଡା ଗ୍ରାମର ଲୋକମାନେ ଏବେ ବି ଅପହଞ୍ଚ ଅବସ୍ଥାରେ ଅଛନ୍ତି। ପାହାଡ଼ର ଶୀର୍ଷଭାଗରେ ବସବାସ କରୁଥିବା ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକମାନେ ଏବେ ବି ଅନେକ ଅସୁବିଧାର ସମ୍ମୁଖୀନ ଭୋଗୁଥିବା ଦେଖିବାକୁ ମିଳିଛି। ଏହି କଣ୍ଟାମୁଣ୍ଡା ଗ୍ରାମରେ ପ୍ରାୟ 123 ପରିବାର ବସବାସ କରୁଥିବା ବେଳେ ଭୋଟର ସଂଖ୍ୟା 400-500 ଲୋକ ଅଛନ୍ତି। ଗାଁରେ ରାସ୍ତା ଶୋଚନୀୟ ଅବସ୍ଥା ଥିବା ବେଳେ ମୁଖ୍ୟତଃ ନାଳରେ ପୋଲ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ସମୟରେ ପାଣିର ସ୍ରୋତ ଅଧିକ ହେବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହେଉଥିବା ସହ ଅସୁସ୍ଥ ରୋଗୀମାନଙ୍କୁ ନାଳ ପାର କରିନେବା ପାଇଁ ଅସୁବିଧା ହୋଇଥାଏ। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁସାରେ ନିର୍ବାଚନ ସମୟରେ ବିଧାୟକ ସରପଞ୍ଚ ଆସି ତାଙ୍କର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନାମକୁ ମାତ୍ର ଏହି ପ୍ରତିଶ୍ରୁତିରେ ରହିଯାଏ। ତେଣୁ ବାଧ୍ୟ ହୋଇ ଗାଁ ଲୋକମାନେ ଏକତ୍ରିତ ହୋଇ ପ୍ରତ୍ୟେକ ବର୍ଷ କାଠଗଣ୍ଡି ପୋଲ ନିର୍ମାଣ କରି ସେଥିରେ ନାଳ ପାର ହୋଇଥାନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଯଥାଶୀଘ୍ର ତଦନ୍ତ କରି ନାଳରେ ଗୋଟିଏ ପୋଲ ନିର୍ମାଣ କରାଗଲେ ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହୁଅନ୍ତେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। 78ତମ ସ୍ୱାଧୀନତା ଦିବସ ଚାଲିଗଲା, କିନ୍ତୁ ଏମିତି ଗୋଟେ ଗାଁ ଅଛି ଯିଏକି ଅଭିଶାପ ଭଳିଆ ପାଇ ରହିଛି, ଅଭିଶପ୍ତ ହିସାବରେ ରହିଛି। ଆମେ ଅଛୁ ସୋଲ ଗ୍ରାମ ପଞ୍ଚାୟତ କଟାମୁଣ୍ଡା ଗ୍ରାମରେ, ଯିଏକି ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଏବଂ ନିର୍ବାଚନ ସମୟରେ ବିଧାୟକ ହଉ କି ସରପଞ୍ଚ ହଉ ଆସିକି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ସବୁବେଳେ ଅବହେଳା ଭଳି ରହିଛି। ଆମେ ଏବେ ଲୋକକୁ ପଚାରି ବୁଝିବା, ତାଙ୍କର ଯେଉଁ ନିଜର ପାରିଶ୍ରମିକ ବଳ ନିଜ ବୁଦ୍ଧି ଖଟାଇ ଗୋଟେ ନାଳ ତିଆରି କରୁଛନ୍ତି, ସାର୍ ଆପଣଙ୍କର ଅସୁବିଧା କ'ଣ? ଆମର ଅସୁବିଧା ଆଜ୍ଞା, ଏହି ରାସ୍ତାରେ ପଞ୍ଚାୟତ, ଏହି ରାସ୍ତାରେ ହସ୍ପିଟାଲ, ଏହି ରାସ୍ତାରେ ବ୍ୟାଙ୍କ, ଏହି ରାସ୍ତାରେ ଆମର କଲେଜ ସ୍କୁଲ ସବୁ କିଛି ଅଛି। ଆଉ ଏହି ରାସ୍ତାରେ ଆମେ ବହୁତ ଦୂରିଆ କୁଚିନା ବି ଅଛି, ସେ ଜାଗାରୁ ଆମର ବଡ଼ ହସ୍ପିଟାଲ, ସେ ହସ୍ପିଟାଲକୁ ବି ଯାଉଛୁ ଏଇ ଅସୁବିଧା ନେଇକି। ଏଇ ଅସୁବିଧା ନେଲା ପରେ ବି ଆଜି ତ ଆପଣ ଦେଖୁଛନ୍ତି ନିଜେ, ଆଉ ଆମେ ତ କରୁଛୁ ଯାହା ନିଜେ ବି ଅନୁଭବ କରୁଛନ୍ତି, ସେଥିପାଇଁ ଏତିକି ଆମକୁ ଦୁଃଖ ଲାଗୁଛି। ଆମର ଆଗ ପଛ ଲୋକ ହିଁ ନାହିଁ କି ନେତା ମନ୍ତ୍ରୀ ବି ନାହିଁ, ଶୁଣୁଛୁ ନେତା ମନ୍ତ୍ରୀ ବହୁତ କାମ କରୁଛି ବାହାରେ ବାହାରେ, କିନ୍ତୁ ଆଜି ଆପଣ କହୁଥିଲେ କିମ୍ବା ଆମେ ବି ଜାଣିଛୁ 77ତମ ସ୍ୱାଧୀନତା ପାର ହେଲା ବି ଆମର ବୟସ୍କ ଲୋକ ସେ ବୁଢ଼ା ଯେମିତି ଅଛି ସେ କେତେଟା ପାର ହେଇଯାଇ ଆମେ ଏବେ ସେଇ ପୋଜିସନକୁ ପହଞ୍ଚି ଯାଇଛୁ। ଆଉ ଯଦି ବି ଶୁଣୁନାହିଁ, ଏସବୁ କହିଲା ପରେ ବି କରିଲା ପରେ ବି ଆଉ ନା ଆମର ନେତା ମନ୍ତ୍ରୀ ନା ସରପଞ୍ଚ ସମିତି ଯିଏ ବି ଆମର ବ୍ଲକ ସ୍ତରୀୟ କିମ୍ବା ଡିଷ୍ଟ୍ରିକ୍ଟ ସ୍ତରୀୟ ଅଛନ୍ତି ସେମାନେ ଏବେ ପର୍ଯ୍ୟନ୍ତ ଆମର କଥାକୁ ଅବହେଳା କରିଛନ୍ତି ନା କ'ଣ କରୁଛନ୍ତି ଆମେ ବୁଝିପାରୁନି। ଲୋକମାନଙ୍କୁ କହିବା ଅନୁସାରେ ଯଦି ନାଳ ବଢ଼ିଯାଏ ତେବେ ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି, ଏବଂ କାହାକୁ ମେଡିକାଲ ନେବା ପାଇଁ ଯଦି ତେବେ ନାଳ ପାର ହେବା ପାଇଁ ପଡୁଛି, ଯିଏକି ବହୁତ ଲୋକମାନେ କଷ୍ଟ ଅନୁଭବ କରୁଛନ୍ତି। ଏବେ ଆଉ ଜଣଙ୍କୁ ପଚାରି ବୁଝିବା ତାଙ୍କର ଅସୁବିଧା କ'ଣ ହେଇଛି। ଆପଣଙ୍କ ନାଁଟା? ସୁସ୍ମିତା ଲାଖରା, କଣ୍ଟାମୁଣ୍ଡା ଗାଁ, ପଞ୍ଚାୟତ ସୋଲ। ଆମର ଅସୁବିଧା ଏଇଟା ରହୁଛି କି ଆମେ କେତେ ପରିସ୍ଥିତିରେ ଆମେ ଇଏ କରୁଛୁ, ଇ ନଦୀରେ କେତେ ଆମେ ବୁଢା ବୁଢ଼ୀ ଛୁଆ ପିଲା ସବେ କେତେ ଆମେ କଷ୍ଟ ଉଠଉଛୁ, କଲେଜ ସ୍କୁଲ ପଞ୍ଚାୟତ ବ୍ୟାଙ୍କ ବଜାର ସବୁ ଇ ରାସ୍ତାରେ ଆମେ ଯାଉଛୁ ଆଉଛୁ। ଆମର ରାସ୍ତା ନି ପୁଲ ନି କେତେ 3 ବର୍ଷ ପରେ ଆମେ ପୁଲ ଗୋଟେ ବନେଇଥିଲୁ, ଏବେ ବର୍ଷା ହେଇକି ପୁଲଟା ନେଇଗଲେ ଆମେ କେତେ ପରିସ୍ଥିତିରେ ବିତଉଛୁ ଆମେ। ଆଉ ଇ ନଦୀରେ ଆମେ କେତେ ଲୋକ ଭାସି ଯାଉଛନ୍, ଛେରି ବଲଦ ସବୁ ଭାସି ଯାଉଛନ୍, ଆଉ ଇଟା କେତେ ପରିସ୍ଥିତିରେ ପାର ହେଇକିରି ଆମେ ବିତଉଛୁ, ଜୀବନ କାଟୁଛୁ। କେତେ ଆମେ ଭୋଟ ଦେଇକିରି ଆମେ ସରକାର ଏମଏଲଏ ଏମପି ସବେ ସବକେ ଜିତେଇ ଜିତେଇକିରି ଆମକେ ଠକି ଠକି କିରି ଭୋଟ ନେଉଛନ୍ତି, ପୁଲ ଦେମୁ ବୋଲିକିରି କେତେ ବାହାରେ ବାହାରେ କେତେ କାମ କରୁଛି ସରକାର, ଲେକିନ ଆମ ଏଠିରେ ଏଠାରେ ଦେଖୁ ନାହିଁ। ଆଉ କେତେ ପରିସ୍ଥିତିରେ ଆମେ ଜୀବନ କାଟୁଛୁ, ଆଉ କେତେ ଆମର ସରପଞ୍ଚ ଏମଏଲଏ ସବେ କେତେ ଭୋଟ ଦେଲା ପରେ ପିଛେ ପଛେ ହଟେଇ ଯାଉଛନ୍, ଆଉ ଆମର କଥା ଶୁଣୁ ନାହିଁ, ଆଉ କିଛି କରୁ ନାହିଁ। ଏତିକି ଯାଉ ସ୍ଥାନୀୟ ବିଧାୟକକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ବିଧାୟକ ପ୍ରତିଶ୍ରୁତି ଦେଉଛନ୍ତି କି ମୁଁ ଏ କାମ କରିଦେବି, ଲୋକଙ୍କ କହିବା ଅନୁସାରେ ସେମାନେ ଠକି ଠକି ଭୋଟ ନେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପ୍ରତି ଦେଖଣାହାରି ହେଉନାହାନ୍ତି। ଆସନ୍ତୁ ଆଉ ଜଣେ ବୃଦ୍ଧା ଲୋକକୁ ପଚାରି ବୁଝିବା ତାଙ୍କର କ'ଣ ଅବସ୍ଥା ହେଇଛି। ସାର୍ ଆପଣଙ୍କ ନାଁଟା କ'ଣ? ମୋର ନାଁ ଦାଉଦ କୁଜୁର। ଆପଣ ଏଇଠିକାର ଲୋକ? ହଁ, ଏଇଠି ମୋର ଘର। କ'ଣ ହେଇଛି ଆଜ୍ଞା? ଏଇଟା ଘଟଣା ଆମର ବହୁତ ହେଇଛି। କଣ ହେଇଛି? ପୋଲ କଣ ପାଇଁ କରୁଛନ୍ତି? ଦେଖିଲେ ଅଭାବ ହେଲେ ହୃଦୟ ରହୁଛି। ଠିକ ଅଛି,
স্থানীয় লোকঙ্ক কহিবা অনুসারে যথাশীঘ্র প্রশাসন এথিপ্রতি দৃষ্টি দিয়ন্তু। বনাইরু হেমন্ত পাত্রঙ্ক রিপোর্ট, এ1 টিভি ওড়িশা। বনাইরু হেমন্ত পাত্রঙ্ক রিপোর্ট, এ1 ওড়িশা।